ଥରେ ଗୋଟେ ହରିଣ ଝରଣାରେ ପାଣି ପିଉଥିଲା। ସେ ଝରଣା ପାଣିରେ ତାହାର ପ୍ରତିଛବି ଦେଖିଲା। ତାର ସୁନ୍ଦର ସିଂହ ଦେଖି ସେ ନିଜକୁ ବହୁତ ଗର୍ବିତ ଅନୁଭବ କଲା। ତାକୁ ତା ସିଂହ ଦେଖି ବହୁତ ଖୁସି ଲାଗୁଥିଲା। କେବେ କେବେ ସେ ତାର ପତଳା ଗୋଡ଼କୁ ଚାହିଁ ବହୁତ ଦୁଃଖ ପ୍ରକାଶ କରୁଥିଲା। ଏହି ସମୟରେ ତା ଆଡ଼କୁ ଗୋଟିଏ ଶିକାରୀ ଆସିବାର ସେ ଦେଖିଲା। ସେ ନିଜର ଜୀବନ ରକ୍ଷା କରିବା ପାଇଁ ସେଠାରୁ ଦୌଡ଼ି ପଳାଇଲା। ସେ ଦୌଡ଼ି ଯାଇ ଗୋଟିଏ ବୁଦାମୂଳରେ ଲୁଚିଗଲା। ତାର ଗୋଡ଼ ବହୁତ ତୀକ୍ଷ୍ଣ ଥିଲା, କିନ୍ତୁ ତାର ସିଂହ ବହୁତ ଲମ୍ବା ହୋଇଥିବାରୁ ବୁଦାରୁ ବାହାରକୁ ଦେଖାଯାଉଥିଲା। ଶିକାରୀଟି ଦେଖିନେଇ ତାକୁ ଧରି ପକାଇଲା। ସେ ନିଜକୁ ମୁକ୍ତ କରିବାକୁ କଠିନ ଚେଷ୍ଟା କଲା, କିନ୍ତୁ ବୃଥା। ଶିକାରୀଟି ତାକୁ ଧରି ଖଣ୍ଡ ଖଣ୍ଡ କରି କାଟି ତାକୁ ନେଇକି ପଳାଇଲା।